ମୁଁ ନା ସତ୍ୟରାୟ ଜଣେ ସାମାଜିକ କର୍ମକର୍ତ୍ତା ସାମାଜିକ ୟୁକ୍ରେନ୍ ଦେଖନ୍ତୁ ଏଇଟା ଦାବି ତ କ'ଣ ରଖିବା ତା ୟୁକ୍ରେନ୍ ଉପରେ ରଷିଆ ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ କରୁଛି ତାହା କେବଳ ୟୁକ୍ରେନ୍ ପ୍ରତି ନୁହେଁ ସାରା ସମଗ୍ର ମାନବ ସମାଜ ଆଜି ବିପଦଗ୍ରସ୍ତ ସମ୍ପୂର୍ଣ୍ଣ ମାନବ ସମାଜ ଆଜି ବିପଦଗାମୀ ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆମର ଛୋଟିଆ ଉଦ୍ୟମ ହେଲେ ମଧ୍ୟ ପ୍ରୟାସ ହେଲେ ମଧ୍ୟ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ସମୟତ ହେଇଛୁ ସବୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଆର୍ଜନ କରି ସମସ୍ତେ ଆସିଛନ୍ତି ସମସ୍ତ ବୁଦ୍ଧିଜୀବୀ ଗାନ୍ଧୀବାଦୀ ଏବଂ ସ୍ୱାଧୀନତା ସଂଗ୍ରାମୀ ବହୁ ବ୍ୟକ୍ତି ଆସିଛନ୍ତି ଏବଂ ଆଇନଜୀବୀମାନେ ମଧ୍ୟ ଆସିଛନ୍ତି ରକ୍ଷା ହେଉଛି ଆମର ଗୋଟିଏ ନିବେଦନ ତୁରନ୍ତ ଯୁଦ୍ଧ ବନ୍ଦ ହେଉ ଏବଂ ଯେଉଁ ଛାତ୍ରମାନେ ଭାରତୀୟ ଛାତ୍ରମାନେ ଅଛନ୍ତି ସେଇ ୟୁକ୍ରେନ୍ରେ ଅଛନ୍ତି ପାଠ ପଢ଼ିଯାଇଥିଲେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେମାନଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ନଚେତ୍ ସେମାନଙ୍କ ବିପଦ ଆହୁରି ଘନୀଭୂତ ବିପଦାପନ୍ନ ହୋଇପଡ଼ିବ ଏଇଟା କେବଳ ୟୁକ୍ରେନ୍ ପାଇଁ ବିପଦ ନୁହେଁ ୟୁକ୍ରେନ୍ ଅବସ୍ଥା ଯଦି ଦେଖୁଥିବେ ଯେଉଁ ବୈଦ୍ୟୁତିକ ଗଣମାଧ୍ୟମ ଯିବାରେ ଯେଉଁ ପ୍ରଚାର କରାହେଉଛି ତାକୁ ଦେଖିଲେ ଆଖିରୁ ଲୁହ ଭରିଯାଉଛି ମାନେ ହୃଦୟ ଫାଟିଯାଉଛି ସତ କଥା ସମସ୍ତଙ୍କର ଖାଲି ମୋର ନୁହେଁ ତେଣୁ ଏହି ପରିପ୍ରେକ୍ଷୀରେ ଆମର ଦୃଢ଼ ଦାବି ହେଉଛି ତୁରନ୍ତ ସୈନ୍ୟ ପ୍ରତ୍ୟାହାର ହେଉ ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁମାନେ ଅଛନ୍ତି ନିରୀହ ବ୍ୟକ୍ତିମାନେ ଅଛନ୍ତି ଶିଶୁମାନେ ଅଛନ୍ତି ମହିଳାମାନେ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଭାରତୀୟମାନଙ୍କୁ ତୁରନ୍ତ ଫେରିବାର ବ୍ୟବସ୍ଥା କରାଯାଉ ଏହା ହେଉଛି ଆମର ଦାବି।